ମୁଁ ଖୁବ୍ ଆନନ୍ଦିତ ଯେ ଆଉ ଗୋଟିଏ ନୂଆ ଚ୍ୟାନେଲର ଆବିର୍ଭାବ ହେଉଛି। ମୁଁ ଆଶା କରେ ଯେ ଏଇ ନୂଆ ଚ୍ୟାନେଲ ଓଡ଼ିଶାରେ ଗୋଟେ ନିରପେକ୍ଷ ସମ୍ବାଦ ପରିବେଷଣ କରିବ ଏବଂ ଏଭଳି ପ୍ରୋଗ୍ରାମ ସବୁ ଦେବ ଯାହା ରୁଚିପୂର୍ଣ୍ଣ ହେବ ଏବଂ ଗଠନମୂଳକ ହେବ, ସାଧାରଣ ଲୋକ ଯେମିତି ଏଥିରୁ ଉପକୃତ ହେବେ ଏବଂ କିଛି ଶିକ୍ଷା ଲାଭ କରିପାରିବେ। ଆମ ଓଡ଼ିଶାରେ ବହୁ ଚ୍ୟାନେଲ ଅଛି, କିନ୍ତୁ ଆହୁରି ମଧ୍ୟ ଚ୍ୟାନେଲର ଆବଶ୍ୟକତା ରହିଛି। ପ୍ରତିଦ୍ୱନ୍ଦ୍ୱିତା ହେଲେ ଉତ୍କର୍ଷତା ଆସିବ। ମୁଁ ଭାବୁଛି ଏ ନୂଆ ଚ୍ୟାନେଲ ଉତ୍କର୍ଷତାର ସହିତ ସମ୍ବାଦ ଏବଂ ଅନ୍ୟାନ୍ୟ ପ୍ରୋଗ୍ରାମ ସବୁ ପରିବେଷଣ ଆମ ଲୋକମାନଙ୍କ ପାଇଁ କରିବ, ଯାହାଦ୍ୱାରା ଆମ ଲୋକ ଉପକୃତ ହେବେ ଏବଂ ଆମେ ଗୋଟେ ରୁଚିପୂର୍ଣ୍ଣ ସମାଜ ଗଠନ କରିପାରିବା। ଆଉ ଗୋଟିଏ ନୂଆ ଚ୍ୟାନେଲ ହୋଇ ଆରମ୍ଭ ହେବାକୁ ଯାଉଛି, ତେଣୁ ମୁଁ ଜଣେ ଖବରକାଗଜର ଲୋକ ହିସାବରେ ଆଉ ଗୋଟିଏ ଟେଲିଭିଜନର ଲୋକ ହିସାବରେ ଏଇଭଳି ଏକ ନୂଆ ଚ୍ୟାନେଲକୁ ଆମ ପରିବାରକୁ ସ୍ୱାଗତ କରୁଛି, ଗୋଟେ ସୁଯୋଗ୍ୟ ପ୍ରତିଦ୍ୱନ୍ଦ୍ୱୀ ଭାବେ ଅଭିନନ୍ଦନ ଜଣାଉଛି। କିନ୍ତୁ ଏଇ ଯେଉଁ କଥାଟିକୁ ଆପଣ ବାଛିଛନ୍ତି, ଅନୁଭବରୁ କହିବାକୁ ଚାହୁଁଛି, ଅନେକ ଗୁଡ଼ିଏ ଆହ୍ୱାନର ସମ୍ମୁଖୀନ ହେବାକୁ ପଡ଼ିବ। ସହଯୋଗୀ ବନ୍ଧୁମାନଙ୍କୁ ବିଫଳତାରେ ଭାଙ୍ଗି ନଯାଇ ପ୍ରବଳ ଇଚ୍ଛା ଶକ୍ତି ସହିତ ନିଜର ନିଷ୍ଠା ଓ ଆତ୍ମବିଶ୍ୱାସକୁ ନେଇ ଆଗେଇ ଚାଲିଲେ ସଫଳତା ଦିନେ ନା ଦିନେ ମିଳିବ। ମୋର ଅନେକ ଅନେକ ଶୁଭେଚ୍ଛା। ଷ୍ଟାର ଓଡ଼ିଶା ନ୍ୟୁଜ୍ ଚ୍ୟାନେଲଟି ଯାହା ଏବେ ବର୍ତ୍ତମାନ ସର୍ବସାଧାରଣଙ୍କୁ ଉପଲବ୍ଧ ହେବ, ବିଭିନ୍ନ ଭାବରେ ଲୋକ ତାକୁ ଦେଖିପାରିବେ, ଏଇଟା ଓଡ଼ିଶାର ଇଲେକ୍ଟ୍ରୋନିକ୍ ମିଡ଼ିଆ ଜଗତରେ ଗୋଟେ ନୂଆ ସୃଷ୍ଟି ହେବ। କାହିଁକିନା ଏମାନେ ଯେଉଁମାନେ କହୁଛନ୍ତି, ମୁଁ ବିଶେଷ ଭାବରେ କହିବି ଯେ ଯୁବକମାନେ ନୂଆ ଲୋକ, ଏମାନଙ୍କର ମାନସିକତା ମଧ୍ୟ ମୁକ୍ତ ରହିବ ବୋଲି ଭାବୁଛି ମୁଁ। ସେମାନେ କୌଣସି ନିର୍ଦ୍ଦିଷ୍ଟ ଆଦର୍ଶ ବା ଦଳ ୟାକୁ ନ ପ୍ରଚାର କରି ଲୋକମାନଙ୍କର ଜନସାଧାରଣଙ୍କ ସ୍ୱାର୍ଥ ବିଷୟ, ଲୋକମାନଙ୍କର ସମସ୍ୟା ନିଶ୍ଚିତ ଭାବରେ ଉପସ୍ଥାପିତ କରିବେ ଏବଂ ତା ସହିତ ରାଜ୍ୟ ରାଜନୀତି ଅନ୍ୟାନ୍ୟ ଗତିବିଧି ସବୁ ବିଷୟରେ ଲୋକମାନଙ୍କୁ ନିରପେକ୍ଷତାର ସହିତ ସାଧୁତାର ସହିତ କୌଣସି ଆଡ଼କୁ ନ ଢଳିକି ଯଦି ଉପସ୍ଥାପିତ କରିପାରିବେ, ମୁଁ ନିଶ୍ଚିତ ଭାବିବି ଏହା ଓଡ଼ିଶାର ଇଲେକ୍ଟ୍ରୋନିକ୍ ଜଗତରେ ଏକ ନୂଆ ଦିଗ ସୃଷ୍ଟି କରିବ। ଓଡ଼ିଆ ଚ୍ୟାନେଲ ଷ୍ଟାର ନ୍ୟୁଜ୍ର ଲୋକାର୍ପଣ ହୋଇଛି ଆଜିର ଏହି ମହାନ ଉତ୍ସବରେ। ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ଏବଂ ଏଇ ଓଡ଼ିଆ ଚ୍ୟାନେଲର ଉତ୍ତରୋତ୍ତର ଉନ୍ନତି କେମିତି ହେବ ମୁଁ ତାର କାମନା କରୁଛି। ଧନ୍ୟବାଦ। ବହୁତ ଓଡ଼ିଆ ଚ୍ୟାନେଲ ବହୁତ ନୂଆ ନୂଆ ଖୋଲୁଛି, ତାକୁ ସ୍ୱାଗତ ଯୋଗ୍ୟ। ଏବଂ ବର୍ତ୍ତମାନ ଷ୍ଟାର ଓଡ଼ିଆ ନ୍ୟୁଜ୍ ଯେଉଁ ଚ୍ୟାନେଲ ଖୋଲିଛି ତାକୁ ସ୍ୱାଗତ କରୁଛି ଏବଂ ଆଶା କରୁଛି ଏହା ନିରପେକ୍ଷ ଭାବରେ ଏହା କାର୍ଯ୍ୟକ୍ରମ କରିବ ଏବଂ ଏହି ଚ୍ୟାନେଲର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଷ୍ଟାର ଓଡ଼ିଶା ଚ୍ୟାନେଲ ନୂଆ କରି ଆରମ୍ଭ ହେଉଥିବାରୁ ମୁଁ ଅଭିନନ୍ଦନ ଜଣାଉଛି। ମିଡ଼ିଆ ହେଉଛି ଆମର ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଲୋକଙ୍କର ସ୍ୱାର୍ଥକୁ, ଓଡ଼ିଶାବାସୀଙ୍କର ସ୍ୱାର୍ଥକୁ ଜନସାଧାରଣଙ୍କ ଆଗରେ ତଥା ସରକାରଙ୍କ ଆଗରେ ଉପସ୍ଥାପନ କରି ସମାଧାନ କରିବା ପାଇଁ ଷ୍ଟାର ଓଡ଼ିଶା ବାଟ ଦେଖାଉ ଏବଂ ସବୁବେଳେ ମାନେ ଅନ୍ୟାୟ ବିରୁଦ୍ଧରେ, ଲୋକଙ୍କର ଦୁର୍ନୀତି ବିରୁଦ୍ଧରେ ଷ୍ଟାର ଓଡ଼ିଶାର ସଂଗ୍ରାମ ଆଗାମୀ ଦିନରେ ଜାରି ରହୁ, ଏହା ହିଁ କାମ। ନମସ୍କାର, ମୁଁ ପୁନମ। ଓଡ଼ିଶାରେ ଗୋଟେ ନୂଆ ଚ୍ୟାନେଲ ଷ୍ଟାର୍ଟ ହେବାକୁ ଯାଉଛି, ଷ୍ଟାର ଓଡ଼ିଶା ନ୍ୟୁଜ୍, ଯେଉଁଥିପାଇଁକା ମୋର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଅନ୍ୟ ଚ୍ୟାନେଲ ଯେଉଁଗୁଡ଼ାକି ଆମ ଓଡ଼ିଶାର ସବୁ ଦର୍ଶକମାନଙ୍କ ଘରେ ଘରେ ପହଞ୍ଚିଛି, ଆଶା କରୁଛି ଏଇ ଚ୍ୟାନେଲ ବି ସମସ୍ତଙ୍କ ଘର ସମସ୍ତଙ୍କ ମନରେ ପହଞ୍ଚିବ। ଧନ୍ୟବାଦ।
ନମସ୍କାର ମୁଁ ଭୂପେନ୍ଦର ଷ୍ଟାର ଓଡ଼ିଶା ନ୍ୟୁଜ୍ ନୂଆ ଏବେ ଆମ ଚ୍ୟାନେଲ ଗୋଟେ ଆମ ଓଡ଼ିଶା ପାଇଁ ଆସିଛି ଯେଉଁଥିରେ କି ଆମେ ସମସ୍ତଙ୍କର ଗୋଟେ ଆଶା ଓ ବିଶ୍ୱାସ ଅଛି ଯେଉଁ କଥା ସାରା ଓଡ଼ିଶା ଜାଣିବା ଦରକାର ନିହାତି ଇଏ ଚ୍ୟାନେଲ ଆମ ସମସ୍ତଙ୍କୁ ଦେଖାଇବ ମୋର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଇଏ ଚ୍ୟାନେଲକୁ ମୁଁ ଚାହିଁବି ଯେ ସବୁବେଳେ ଆମ ସମସ୍ତଙ୍କୁ ମାନେ ଯାହା ବି ଇନଫର୍ମେସନ୍ ରହୁଛି ସବୁବେଳେ ତା ଖୁରାକ ଯୋଗାଉ ନିଶ୍ଚିତ ଭାବେ ଇଲେକ୍ଟ୍ରୋନିକ୍ ମିଡ଼ିଆର ଯେଉଁ ଷ୍ଟାର ଓଡ଼ିଶା ନ୍ୟୁଜ୍ ହେଇଛି ଆଗାମୀ ଦିନରେ ଓଡ଼ିଶାର ପ୍ରଗତି ଏବଂ ଗରିବ ଲୋକର ବିକାଶ ପାଇଁ ତ ଇଲେକ୍ଟ୍ରୋନିକ୍ ମିଡ଼ିଆ ଜନସାଧାରଣ ପାଇଁ କାମ କରୁଛି ଏବଂ ମୁଁ ତାକୁ ହାର୍ଦ୍ଦିକ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛି ଓଡ଼ିଶାର ସମ୍ବାଦ କ୍ଷେତ୍ରରେ ଏକ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିବ ବୋଲି ମୁଁ ଆଶା କରୁଛି ଏବଂ ନିରପେକ୍ଷ ଓ ସଚ୍ଚୋଟ ସମ୍ବାଦ ପରିବେଷଣ କରି ଲୋକମାନଙ୍କର ଆଦୃତି ଲାଭ କରିବ ଏ ବିଶ୍ୱାସ ମୋର ରହିଛି ନାମକ ଏକ ନୂତନ ଟିଭି ଚ୍ୟାନେଲ ଆରମ୍ଭ ହେବାକୁ ଯାଉଛି ଗର୍ବର ବିଷୟ ମୁଁ ଏ ଚ୍ୟାନେଲର ଭବିଷ୍ୟତ ଉଜ୍ଜଳ ଭବିଷ୍ୟତ କାମନା କରୁଛି ଏବଂ ଏ ଚ୍ୟାନେଲ ସଫଳ ହେବ ବୋଲି ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଷ୍ଟାର ଓଡ଼ିଶା ନ୍ୟୁଜ୍ର ଅଦ୍ଭୁତୟ ଆଗମନ ଓଡ଼ିଶାକୁ ଉପଲକ୍ଷେ ମୁଁ ହରିଭାଇ ଆପଣମାନଙ୍କୁ ଆମନ୍ତ୍ରଣ ଜଣାଉଛି ଯେ ଆପଣମାନେ ଆପଣଙ୍କ କାର୍ଯ୍ୟଧାରାରେ ଆପଣଙ୍କ ନ୍ୟୁଜ୍ରେ ଏଭଳି ଏକ କାର୍ଯ୍ୟକ୍ରମ କରନ୍ତୁ ଏବଂ ଯାହା ଲୋକମାନଙ୍କ ମଙ୍ଗଳ ପାଇଁ ଲୋକମାନଙ୍କ ହିତ ପାଇଁ ଏ ଓଡ଼ିଶାର ହିତ ପାଇଁ ଯାହା ଆପଣମାନଙ୍କୁ ଏବଂ ସାରା ଓଡ଼ିଶାବାସୀଙ୍କୁ ଆଗକୁ ନେଇଯାଇପାରିବ ଧନ୍ୟବାଦ ଷ୍ଟାର ଓଡ଼ିଶା ନ୍ୟୁଜ୍ ଯେଉଁ ନୂଆ ଚ୍ୟାନେଲ ଲଞ୍ଚ ହୋଇଛି ଓଡ଼ିଆ ଓଡ଼ିଶା ଇଲେକ୍ଟ୍ରୋନିକ୍ ମିଡ଼ିଆମାନଙ୍କ ଭିତରେ ତାଙ୍କୁ ସବୁ ପ୍ରକାର ସମସ୍ତ ଶୁଭେଚ୍ଛା ଜଣାଉଛି ଖବର ଜଗତରେ ଯେତେ ପ୍ରକାର ନିଛକ ସତ କଥା ଅଛି ତାକୁ ସମସ୍ତଙ୍କ ସାମ୍ନାରେ ନିଛକ ରୂପରେ ତାକୁ ପରିବେଷିତ କରିବାରେ ସକ୍ଷମ ହୁଅନ୍ତୁ ପ୍ରଭୁ ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା କରୁଛି ମୁଁ ପିଙ୍କି ପ୍ରଧାନ ଷ୍ଟାର ନ୍ୟୁଜ୍ ଚ୍ୟାନେଲର ଏ ପ୍ରଚେଷ୍ଟାକୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ତେବେ ଆଶା କରୁଛି ଯେ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ ଜଗତରେ ଷ୍ଟାର ନ୍ୟୁଜ୍ ଚ୍ୟାନେଲ ବଳିଷ୍ଠ କାମ କରିବ ଏବଂ ଲୋକ ସେବାରେ ନିଜକୁ ନିୟୋଜିତ କରିପାରିବ ଏବଂ ଆମ ପାଖରେ ସତ୍ୟର ଉପସ୍ଥାପନ କରିପାରିବ ଧନ୍ୟବାଦ ଷ୍ଟାର ଓଡ଼ିଶା ଗରିବ ଦଲିତ ଜନଜାତି ଲୋକଙ୍କର ସୁବିଧା ସରକାରଙ୍କ ଯେଉଁ ଅନୁଦାନ ପ୍ରାପ୍ତ ହୁଏ ତାଙ୍କର କଷ୍ଟ ଦରକାର ପଡ଼ିଲେ ଏ ନ୍ୟୁଜ୍ ଚ୍ୟାନେଲରୁ ଜଣାଇକରି ତାଙ୍କୁ ଲାଭାନ୍ୱିତ କରିବେ ଓଡ଼ିଶା ଗୋଟେ ପୁରାତନ ଐତିହାସିକ ରାଜ୍ୟ ଓଡ଼ିଶା ରାଜ୍ୟର ମାଟି ବୀରପୁତ୍ରର ମାଟି ଓଡ଼ିଶାର ବିଶ୍ୱରେ ସୁନାମ ଅଛି ଏବଂ ଏହି ଚ୍ୟାନେଲ ମାଧ୍ୟମରେ ମୁଁ ଆଶା କରୁଛି ଯେ ଷ୍ଟାର ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ ଯେଉଁ ଆମ ରାଜ୍ୟରେ ଲଞ୍ଚ ହେଇଛି ଏଇଟା ନିଶ୍ଚୟ ଆମ ଅଞ୍ଚଳ ଆମ ରାଜ୍ୟବାସୀ ଆମ ସରକାରଙ୍କ ଯୋଜନା ଏସବୁ ଯାହା ଅଛି ଗୋଟେ ସତ୍ୟତା ହିସାବରେ ସେ ପରିଚାଳନା କରିବେ ଏହି ଶୁଭେଚ୍ଛା ସହିତ ମୁଁ ତାଙ୍କୁ ଶୁଭେଚ୍ଛା ଜଣାଏ ଈଶ୍ୱରଙ୍କନୁ ପ୍ରାର୍ଥନା କରେ ଯେ ଏହି ଚ୍ୟାନେଲଟା ଓଡ଼ିଶା ରାଜ୍ୟର ଓଡ଼ିଆ ଜାତିଙ୍କ ପାଇଁ ଏକ ନମ୍ବର ଚ୍ୟାନେଲ ହଉ ଆମର ଯେଉଁ ଓଡ଼ିଶା ଷ୍ଟାର ନ୍ୟୁଜ୍ ନୂତନ ଭାବରେ ଓଡ଼ିଶା ପ୍ରଦେଶରେ ଚାଲୁ କରିବା ପାଇଁ ପ୍ରୟାସ ଆରମ୍ଭ କରିଛି ସେ ଦୃଷ୍ଟିରୁ ମୁଁ ସେ ଅନୁଷ୍ଠାନକୁ ସ୍ୱାଗତ ଜଣାଉଛି ଭାରତର ସମ୍ବିଧାନର ଚତୁର୍ଥ ସ୍ତମ୍ଭ ଭାବରେ ଯେଉଁ ପ୍ରକାର ପ୍ରିଣ୍ଟ ମିଡ଼ିଆ ଇଲେକ୍ଟ୍ରୋନିକ୍ସ ମିଡ଼ିଆକୁ ସାମ୍ବିଧାନିକ ବ୍ୟବସ୍ଥା ମିଳିଛି ନିଶ୍ଚିତ ଭାବରେ ମୁଁ ଆଶା କରିବି ଓଡ଼ିଶା ପ୍ରଦେଶର ନିଖୁଣ ଭାବରେ ତଥ୍ୟ ଲୋକଙ୍କ ଲୋଚନକୁ ଆଣିବା ପାଇଁ ଷ୍ଟାର ନ୍ୟୁଜ୍ ପ୍ରୟାସ କରୁ ଯାହାଫଳରେ କି
ଲୋକଙ୍କର ସଚେତନତା ଏବଂ ସାମ୍ବିଧାନିକ ମାନ୍ୟତାର ସଫଳ ମୂଲ୍ୟାଙ୍କନ ହୋଇପାରିବ ସେ ଦୃଷ୍ଟିରୁ ଆଶା କରିବି ଯେ ପ୍ରଭୁ ଜଗନ୍ନାଥ ବଡ଼ଦେବ ଠାକୁର ଆପଣଙ୍କୁ ସହାୟ ହୁଅନ୍ତୁ ଏବଂ ନିଖୁଣ ଭାବରେ ସମ୍ବାଦ ପରିବେଷଣ କରନ୍ତୁ ଯାହାଫଳରେ କି ଲୋକମାନେ ଉପକୃତ ହୋଇପାରିବେ। ମୁଁ ପପୁ ପମ୍ପମ୍। ଏକ୍ଚୁଆଲି ଘଟଣା ବର୍ତ୍ତମାନ ଏମିତି ଘଟିଲାଣି ଯେ ନ୍ୟୁଜ୍ ପ୍ରବଳ ଦେଖିଲାକୁ ଚ୍ୟାନେଲ ଦୁର୍ବଳ, ତାମାନେ ସବୁ ନ୍ୟୁଜ୍କୁ କଭର କରିବା ପାଇଁ ଚ୍ୟାନେଲ ଅଣ୍ଟୁ ନାହିଁ। ଗୋଟେ ଶୁଣି ଖବର ଖୁସି ଲାଗିଲା ଯେ ସେ ନ୍ୟୁଜ୍ ବର୍ତ୍ତମାନ ବହୁତ ଏମିତି ଘଟଣା ଘଟୁଛି ଯେ ଯାହା ଆପଣଙ୍କ ସାମ୍ନାରେ ଆସିକି ପହଞ୍ଚି ପାରୁନି, କାରଣ ରୁଟ୍ ଲେବୁଲ୍କୁ ପ୍ରାୟ କେଉଁ ଚ୍ୟାନେଲ ଯାଉନାହାନ୍ତି, ଯେତେ ବି ଯାଉଛନ୍ତି ସେତେ ପହଞ୍ଚି ପାରୁନାହାନ୍ତି। ତ ଇଏ ଗୋଟେ ଚ୍ୟାନେଲ, ତାଙ୍କ ତରଫରୁ ପ୍ରଚେଷ୍ଟା କରାଯାଇଛି ଯେ ଅତି ଟିକିନିକି ଗାଁ ଗହଳିର ଖବର, ଗରିବ ଲୋକଙ୍କର ଖବର ଯାହା ପହଞ୍ଚିବା ଉଚିତ କିନ୍ତୁ ପହଞ୍ଚି ପାରୁ, ଧନୀ ଧବଳିଆ ଲୋକଙ୍କର ନ୍ୟୁଜ୍ ଚାଲିଛି ତ ଗରିବ ଲୋକଙ୍କର ଆମ ଜନତାର କଥା ବଜେଇବା ଲାଗି ପ୍ରଥମ ଥର ପାଇଁ ଗୋଟେ ଚ୍ୟାନେଲ ଷ୍ଟାର ଓଡ଼ିଶା ନ୍ୟୁଜ୍ ନ୍ୟୁଜ୍ ଆସିବ, ଅପଡେଟ୍ ନ୍ୟୁଜ୍ ଆସିବ, ତ ମୁଁ ତ ତାକୁ ଦେଖିବି ସବୁଦିନ, ଆପଣ ବି ଦେଖନ୍ତୁ। ପ୍ରଥମ କରି ନୂଆକରି ଯେଉଁ ଆମର ଷ୍ଟାର ଓଡ଼ିଶା ନ୍ୟୁଜ୍ ତାନେ ଲଞ୍ଚ କରାଯାଇଛି, ଏଇଟା ଅତି ସ୍ୱାଗତଯୋଗ୍ୟ କଥା। ଆଶା କରୁଛି ଯେମିତି ଲୋକମାନଙ୍କର ବା ଜନସାଧାରଣଙ୍କର ସୁବିଧା ଅସୁବିଧା ଯେମିତି ଲୋକଲୋଚନକୁ ଆଣିପାରିବେ ଏବଂ ଆସିପାରିବ, ସେଥିପାଇଁ ମୁଁ ଏ ନୂତନ ଭାବରେ ଯେଉଁ ଲଞ୍ଚ କରାଯାଇଥିବା ଚ୍ୟାନେଲଟିକୁ ସ୍ୱାଗତ ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି। ମୁଁ ଦୀପିକା, ଷ୍ଟାର ଓଡ଼ିଶା ନ୍ୟୁଜ୍ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ଲଞ୍ଚ କରୁଛି। ମୁଁ ତାକୁ ମୋ ତରଫରୁ ବହୁତ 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 ଅଭିନନ୍ଦନ ଆଣ୍ଡ ଶୁଭେଚ୍ଛା। ଏ ନ୍ୟୁଜ୍ ଚ୍ୟାନେଲ ବହୁତ ଆଗକୁ ଯାଉ, ଆମ ଭଳିଆ ଆର୍ଟିଷ୍ଟ ମାନଙ୍କୁ ଏମିତି ଚାନ୍ସ ଦେଉଥାଉ ସେ ନ୍ୟୁଜ୍ରେ କିଛି କିଛି ଗସିପ୍, କିଛି କିଛି ଭଲ ଭଲ ଆମମାନଙ୍କ ପାଇଁ କିଛି ଭଲ ଡେଭଲପର୍ ଶୋଜ୍ ଗୁଡ଼ା ଆସୁ। ଆଣ୍ଡ ଅଲ୍ ଦ ବେଷ୍ଟ, ଥ୍ୟାଙ୍କ ୟୁ। ଷ୍ଟାର ଓଡ଼ିଶା ନ୍ୟୁଜ୍ରୁ ଓଡ଼ିଶାରେ ଅନ୍ଧାରେ ଯେଉଁ ଲୋକମାନେ ଅଛନ୍ତି ଆଜି ପର୍ଯ୍ୟନ୍ତ ଆଗକୁ ଆସିନାହାନ୍ତି, ସେମାନଙ୍କୁ ଷ୍ଟାର ଓଡ଼ିଶା ନ୍ୟୁଜ୍ ଆଣିକି ଆଗକୁ ପହଞ୍ଚାଇବ ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି। ଚ୍ୟାନେଲ ଯେମିତି ଉତ୍ତରୋତ୍ତର ଉନ୍ନତି ହେଉ। ନମସ୍କାର, ଷ୍ଟାର ଓଡ଼ିଶା ନ୍ୟୁଜ୍କୁ ଆମ ତରଫରୁ ବହୁତ ବହୁତ ସ୍ୱାଗତ। ଆଉ ଏମିତି ଗୋଟେ ନ୍ୟୁଜ୍ ଚ୍ୟାନେଲ ପୁଣି ଆସିଛି ଆମ ଓଡ଼ିଶାକୁ, ଆଉ ସମସ୍ତଙ୍କର ଖୁସିର ଦିନ ଯିଏକି ସବୁ କିଛି ନ୍ୟୁଜ୍ ପୁଣି ଥରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଆଉ ଖାସ୍ କରି ଆମ ଓଡ଼ିଶାର ଯେତେ କଳାକାର ଭାଇମାନେ ଅଛନ୍ତି ସମସ୍ତଙ୍କ ପାଇଁ ଏଇଟା ବହୁତ ଖୁସିର ଦିନ। ଷ୍ଟାର ଓଡ଼ିଶା ନ୍ୟୁଜ୍ ବହୁତ ଭଲ ଚ୍ୟାନେଲ ଗୋଟେ ଏବେ ଲଞ୍ଚ ହେବାକୁ ଯାଉଛି, ଆଣ୍ଡ ବେଶୀ ଖୁସି ଲାଗୁଛି ଆମ ଓଡ଼ିଆ ଦର୍ଶକମାନେ ବହୁତ ଗୁଡ଼ାଏ ଚ୍ୟାନେଲ ଦେଖିଛନ୍ତି, ବହୁତ ଗୁଡ଼ାଏ ନ୍ୟୁଜ୍ ଚ୍ୟାନେଲ ବି ଦେଖିଛନ୍ତି, ତ ଏଇଟା ଗୋଟେ ଟପ୍ ଲେବୁଲ୍ର ଚ୍ୟାନେଲ ହେବାକୁ ଯାଉଛି। ଆଣ୍ଡ ସବୁ କଳାକାର ଭାଇମାନେ ଏବଂ ଟେକ୍ନିସିଆନ୍ ଯେଉଁମାନେ ବି ଆମର ଅଛନ୍ତି ଓଡ଼ିଶାରେ ସମସ୍ତେ ଖୁସି ହେବେ ଯେ ଏତେ ବଡ଼ ଚ୍ୟାନେଲ ଗୋଟେ ଲଞ୍ଚ ହେବାକୁ ଯାଉଛି ବୋଲି। ଆମ ତରଫରୁ ଲୁବୁନ୍ ଟୁବୁନ୍ଙ୍କ ତରଫରୁ ଧନ୍ୟବାଦ ଦେବୁ, ଏ ଚ୍ୟାନେଲକୁ ଦର୍ଶକମାନେ ପସନ୍ଦ କରନ୍ତୁ ଆଉ ଆପ୍ରିସିଏଟ୍ କରନ୍ତୁ। ଆପଣ ସମସ୍ତଙ୍କୁ ଖାସ କରିକି ଷ୍ଟାର ଓଡ଼ିଶା ନ୍ୟୁଜ୍ର ସବୁ କର୍ମକର୍ତ୍ତା ବୃନ୍ଦ ଯେଉଁମାନେ ଅଛନ୍ତି, ଟେକ୍ନିସିଆନ୍ ଅଛନ୍ତି, ସମସ୍ତଙ୍କୁ ଏଥିପାଇଁ ମୁଁ ଭାରି ଖୁସି ଷ୍ଟାର ଓଡ଼ିଶା ନ୍ୟୁଜ୍ ଉପରେ ଶୁଣିକି କି 2017 ଯେତେବେଳେ ଏଇଟା ନୂଆ ଲଞ୍ଚ କରିବା ଯାଉଛି, ଏ ଗାଁ ଗହଳି ଭିତରେ ସହର ତ ସବୁ ସହରର ସବୁ ଘର କୋଣରେ ପଶି ସମସ୍ତ ପ୍ରକାର ନ୍ୟୁଜ୍ ଆଣିବ, କିନ୍ତୁ ଯେଉଁ ଜାଗା ରୁଲା ରହିବା ଯେମିତି କୋରାପୁଟ ହେଉ କି ମାଲକାନଗିରି ହେଉ, ଏପଟେ ଆମର ଫୁଲବାଣୀ ହେଉ କି ସେପଟେ କନ୍ଧମାଳ ଏରିଆ ଡିଷ୍ଟ୍ରିକ୍ଟ ଯେଉଁ ଅଛି, ସେ ଭିତରେ କୌଣସି ପ୍ରକାର ନ୍ୟୁଜ୍ ପଶିବା ଭାରି କଷ୍ଟ ହେଉଛି। ଆଉ ଯେଉଁଟା ପଶୁଛି ସେଟା ଠିକ୍ ନ୍ୟୁଜ୍ଟା ପହଞ୍ଚି ପାରୁନି ଆମମାନଙ୍କ ପାଖରେ, ଯେଉଁଟାକି ତାର ସମାଧାନ କରାଯାଇପାରିବ, କିନ୍ତୁ ଆମେ ପୁରା ବିଶ୍ୱାସ ଅଛି କି ଷ୍ଟାର ନ୍ୟୁଜ୍, ଷ୍ଟାର ଓଡ଼ିଶା ନ୍ୟୁଜ୍ ଯେଉଁ ଅଛି, ଇଏ ଘର ପ୍ରତି ଘରେ ପ୍ରତି ଅଞ୍ଚଳ ପ୍ରତି ସେ କାଦୁଅ ହେଉ ମାଟି ହେଉ ବର୍ଷା ହେଉ ଖରା ହେଉ ପବନ ହେଉ, ସେ ଯାଇ ଗାଁ ଗହଳି ଭିତରେ ସେ ରୁଲାର ଏରିଆ ଭିତରେ ପଶିକି ତାଙ୍କଠୁ କିଛି ନ୍ୟୁଜ୍ ଆଣିବ, ଯେଉଁଟାକି ତାଙ୍କର କିଛି ଉନ୍ନତି ହୋଇପାରିବ ଆଗକୁ, ଆଉ ସମସ୍ତଙ୍କର ଉନ୍ନତି ହେବ ସେଥିପାଇଁ ସେ ପ୍ରଚେଷ୍ଟା କରିଛି। ଆଉ ସେଥିପାଇଁ ଆମମାନଙ୍କର ସପୋର୍ଟ ଦରକାର, ଯେହେତୁ ଆମେ ଜନତା, ଆମ ବିନା ସପୋର୍ଟରେ କୌଣସି କାର୍ଯ୍ୟ ହୋଇପାରିବନି, ଆଉ ଆମେ ତାଙ୍କୁ ସପୋର୍ଟ କଲେ ଏଇ ନ୍ୟୁଜ୍ଟା ଆଗକୁ ଯିବ। ଏଇ ଷ୍ଟାର ଓଡ଼ିଶା ନ୍ୟୁଜ୍ ବର୍ତ୍ତମାନ ନୂଆ ଲଞ୍ଚ କରାଯାଉଛି 2017, ମୁଁ ଭାବୁଛି
କି ଏହା ନିହାତି ସମସ୍ତଙ୍କ ମନକୁ ଦୁଃଖକୁ ବୁଝିବ ଆଉ ତାଙ୍କ ନ୍ୟୁଜ୍ ଆଣି ଆମ ପାଖରେ ପହଞ୍ଚିବ ଯେଉଁ ପରଫେକ୍ଟ ନ୍ୟୁଜ୍ ଯେଉଁଟା କହନ୍ତି କି ଆମ ଖାଣ୍ଟି ଓଡ଼ିଆରେ କହନ୍ତି କଞ୍ଚା ମାଲ୍ ଯେଉଁ କହନ୍ତି କଞ୍ଚା ଜିନିଷ ଯେଉଁଟାକୁ ଆମେ ପାଇପାରୁନାହୁଁ ଯେଉଁଟାକୁ ଏଇଠି ଆସିକି ରଙ୍ଗ ବେରଙ୍ଗ କରିକି ନ୍ୟୁଜ୍ଟା ତିଆରି ହେଉଛି କିନ୍ତୁ ସେ ରଙ୍ଗ ବେରଙ୍ଗ ନାହିଁ ଟୋଟାଲ୍ ନ୍ୟୁଜ୍ଟା କ'ଣ ଆକ୍ଚୁଆଲି ମନେକର ଦିଆସିଲି ଖୋଳରେ 10 କାଠି ଅଛି ଦିଆସିଲି ଖୋଳ 10 କାଠିରୁ ଗୋଟିଏ କାଠିର ଟିକିଏ ଅଳ୍ପ ଦାରୁ ନାହିଁ ସେ ପରଫେକ୍ଟ ନ୍ୟୁଜ୍ ଦରକାର ଆଉ ଦିଆସିଲି ଖୋଳରେ 10 କାଠି ଅଛି ତାକୁ ଆଣନ୍ତୁ ଇଏ କର ଏ ଆଡ଼ଭର୍ଟାଇଜମେଣ୍ଟ ଦରକାର ନାହିଁ ଆମକୁ ଆମକୁ ଦରକାର ଅରିଜିନାଲ୍ ନ୍ୟୁଜ୍ ଯେଉଁଟାକି ଷ୍ଟାର ଓଡ଼ିଶା ନ୍ୟୁଜ୍ ଆଣି ଆମ ପାଖରେ ପହଞ୍ଚିବ ବୋଲି ଆମେ ଆଶା କରୁଛୁ ସେଥିପାଇଁ ଆମମାନଙ୍କ ସହଯୋଗ ଦରକାର ଆଉ ଆମ କଳାକାର ଯେତେ ଅଛୁ ଆମ ସମସ୍ତ ଓଡ଼ିଆ ଇଣ୍ଡଷ୍ଟ୍ରି ଓଲିଉଡ୍ ଇଣ୍ଡଷ୍ଟ୍ରିର ସବୁ କଳାକାରମାନଙ୍କର ସପୋର୍ଟ ଅଛି ଏଇ ନ୍ୟୁଜ୍ ପ୍ରତି ତେଣୁ ଆଉ କିଛି କହିବାନି ଖାଲି ଏତିକି ଶ୍ରୀ ଜଗନ୍ନାଥଙ୍କ ଚରଣ କୋଟିକର ପ୍ରଣାମ ଜଣାଉଛୁ ୱିଶେଷ କରୁଛୁ ବେଷ୍ଟ ୱିଶେଷ କରୁଛୁ ଏଇ ନ୍ୟୁଜ୍ ଚ୍ୟାନେଲ୍କୁ ସେ ଆଗକୁ ବଢ଼ୁ ଆମ ସପୋର୍ଟ ଅଛି ତାଙ୍କର ବି ସପୋର୍ଟ ଆମକୁ ମିଳୁ ରିପୋର୍ଟର ଭାଇମାନଙ୍କର ଆଉ ଯାଇ ସବୁ ଜାଗାରେ ନ୍ୟୁଜ୍ ଆଣୁ ନ୍ୟୁଜ୍ ଯେଉଁ ନ୍ୟୁଜ୍ଟା ସମସ୍ତଙ୍କୁ ହିତ କରୁ ସେତିକି ଆଉ କିଛି କହିବା ନାହିଁ ଖାଲି ଏଇ ଆମ ଷ୍ଟାର ଓଡ଼ିଶା ନ୍ୟୁଜ୍ ଖାଲି ଗୋଟେ ରିକ୍ୱେଷ୍ଟ କି ଆମେ କହିଦେଲୁ ଆପଣ ରେକର୍ଡିଂ କଲେ ସାର୍ ଓଡ଼ିଶା ଲୋକ ଦେଖିଲେ କିନ୍ତୁ ଏଇଟାକୁ ଆପଣ କାମରେ ଲଗାଇବେ ସେତିକି ଆମ ବିଶ୍ୱାସ ଓଡ଼ିଆ ଲୋକଙ୍କ ବିଶ୍ୱାସ ଭାଙ୍ଗିବେ ନାହିଁ ଓଡ଼ିଆ ଲୋକ ବିଶ୍ୱାସ ଅଛି ବୋଲି ଆଜି ଷ୍ଟାର ଓଡ଼ିଶା ନ୍ୟୁଜ୍ 2017 ଲଞ୍ଚ କରାଯାଉଛି ଆଉ ନିହାତି ଆଗକୁ ଭଲ କରିବ ବୋଲି ଆମର ଆଶା ଜୟ ଜଗନ୍ନାଥ ଜୟ ଶ୍ରୀରାମ ନମସ୍କାର ମୁଁ ପିଣ୍ଟୁ ନନ୍ଦ ମୋ ତରଫରୁ ଷ୍ଟାର ଓଡ଼ିଶା ନ୍ୟୁଜ୍କୁ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଆଶା ବିଶ୍ୱାସ ଆପଣଙ୍କ ଏ ଚ୍ୟାନେଲ୍ଟି ନିରପେକ୍ଷ ଭାବରେ ସମ୍ବାଦ ପରିବେଷଣ କରିବ ଲୋକମାନଙ୍କର ଆସ୍ଥା ଲୋକମାନଙ୍କ ବିଶ୍ୱାସ ଜିତିବ ଆଉ ଭଗବାନଙ୍କ ପାଖରେ ଏତିକି କରୁଣା ଯେ ଆପଣମାନେ ନିଶ୍ଚିତ ଭାବରେ ଠିକ୍ ବାଟରେ ଠିକ୍ ନ୍ୟୁଜ୍ ଦେଖାନ୍ତୁ ଏବଂ ଲୋକପ୍ରିୟତାର ଶୀର୍ଷରେ ପହଞ୍ଚନ୍ତୁ ଷ୍ଟାର ଓଡ଼ିଶା ନ୍ୟୁଜ୍ ଅତି ଅଳ୍ପ ଦିନ ଭିତରେ ଆପଣଙ୍କ ପାଖରେ ଆସି ପହଞ୍ଚି ଏବଂ ଭବିଷ୍ୟତରେ ଓଡ଼ିଶାର ମାନ ସମ୍ମାନ ଗୌରବକୁ ଆଗକୁ ଆଣିବାକୁ ଏବଂ ଓଡ଼ିଶାର ସର୍ବୋନ୍ନତି କରିବାକୁ ଚେଷ୍ଟିତ ରହିବ ବିଶେଷ କରି ମୁଁ ଜଣେ କ୍ରୀଡ଼ାବିତ ହିସାବରେ ମୁଁ ଆଶା କରିବି ଓଡ଼ିଶା ନ୍ୟୁଜ୍ ସମସ୍ତ କ୍ରୀଡ଼ାକୁ ସମାନ ଭାବରେ ଭଲ ଭାବରେ ପବ୍ଲିସିଟି ଦେଇ ଓଡ଼ିଶା କ୍ରୀଡ଼ାକୁ ଆଗେଇ ନେବାରେ ସାହାଯ୍ୟ କରିବ ଧନ୍ୟବାଦ ନମସ୍କାର ମୁଁ ନିର୍ଦ୍ଦେଶକ ମୁରଲୀଧର ଇଏ ଷ୍ଟାର ଓଡ଼ିଶା ନ୍ୟୁଜ୍ ନୂଆ ଲଞ୍ଚ କରୁଛି ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସମସ୍ତେ ଦେଖନ୍ତୁ ଖୁସି ହୁଅନ୍ତୁ ଧନ୍ୟବାଦ